କଣ କରୁଛ? ହଁ ବସିଛି ଆଉ। ବର୍ଷା ପାଗରେ ଆଜି କଣ ହେଇଛି କହିଲ ଦେଖିଆ ଏଇଟା କଣଟା କହିଲ ଦେଖିବା। କଣ ଏଇ ଜିନିଷଟା କଣ ହେଇଛି? କହୁନ। ଏଇଟା କଣ ଗୋଟେ ଚିକେନ୍? ଏଠି ଚିକେନ୍ ନାହିଁ। କଣ ଗୋଟେ ହେଇଛି ଗୋଟେ ଷ୍ଟ୍ରାଇପ୍ ଭଳିଆ। କଣ ହେଇଛି କହୁନ କଣ ଏଇ ଦେଖିଆ। ଜିନିଷଟା? ଖାଇକି ଦେଖିଲେ ସିନା ଜାଣିବ। କଣ ନା ଗୋଟେ ଟାଣ ଜାଣିପାରିବନି। ଲାଗୁଛି। ଜାଣିପାରୁଛ? ହୁଁ। କଣ ଦେଖିଆ? ଆସିଗଲେ। ଏଇଟା ଗୋଟେ ବ୍ରେଡ୍ ରେ ଗୋଟେ କଣ ହେଇଛି। ଟେଷ୍ଟ ଲାଗୁଛି? ଭଲ ଲାଗୁଛି। ଆସିଗଲା ଆମ ଝିଅ ଖାଇବାକୁ। କଣ ଖାଇବୁ ମାମା ତୁ? ଓହୋ ତା ହାତରେ ସସ୍ ଲାଗିଗଲା। ତା ହାତରେ ସସ୍ ଲାଗିଗଲା ସେ ଖାଇବାକୁ ଟିକେ ଚାହୁଁଛି ତାକୁ କିନ୍ତୁ ଦେଇହେବନି। ହଁ ହଉ ଖାଅ ବାପ ଝିଅ।